ହଁ ହଁ ଦେଖା ଦେଖି ଯିବା କଣ ମତେ ଭାବିଲୁ କଣ ସେ ମତେ ଭାବିଲେ ସବୁବେଳେ ମତେ କଟେଇ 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 ପଛଟା ବ୍ୟବହାର କରୁଛି ସାମନା ମାରିକି ନା ମୋରି ମାରିକି ହେଲା ମୁଁ ଦିନେ 24 ଘଣ୍ଟା କଟଉଛି ଏଇଟା ସବୁ ପାଇଲେ ସାକୁ ସେକି ଦେବେ କଣ ଏ ନାଇଁ କିଛି ନାହିଁ କଣ କହିଲେ ମତେ କୁହ ଆଉ କି କାଲି ତୁ ଯୋଉ ଉଠି ନଥିଲୁ ସେଇ କଥା ମୁଁ କହୁଥିଲି ଶୁଣିଛି ବାହାନା କର ଆରେ ରୁଟି କରିଦେଲୁ ତୁ କହୁଥିଲୁ ଯୋଉ ଟିକେ ନରମ ଦେବା ମୁଁ କହୁଥିଲି ତୁ ଟିକେ ରେଷ୍ଟ ନେ ମୁଁ ଟିକେ ସେକିଦେବି ଘର ପରେ ଓଳେଇ ଦେଇ ମୁଁ ଜାଣିଛି କଣ ଜାଣିଛୁ ନା ଏଇନା ଯୋଉ କହୁଥିଲେ ଲୋ କୋଉ କଥା କହିଲୁ କିଛି ମୁଁ କହିଲି ମିଛ କଥା କହୁଛି ଗାଲୁ ମାରୁଛୁ ମୋ ସାଙ୍ଗରେ କହୁନୁ ଗାଲୁ କଣ କହୁଛୁ ସତ କଥା କହୁଛୁ ସବୁଥିରେ ମୁଁ ନିଜେ ଶୁଣିଛି କହିଛି କଣ କରିବୁ କହିଲୁ କଣ କରିବୁ ଚିହ୍ନିଛୁ ମତେ ମୁଁ ଫକ୍ତ କହିବୁ ସାବଧାନ କହିବୁ କଣ କହିଲୁ ସାବଧାନ ଦଉଛୁ ତ ଏ ଯୋଉ ଲୁଙ୍ଗି ଖୋସା ମାରୁନ ହଁ କଣ କରିବୁ ଏଡେ ବଡ ଚିନି ତାକୁ ବସି ବସି ସୁଞ୍ଚି ସୂତା ଲଗେଇ ସିଲେଇ କରିଛି ବେଶୀ ଯଦି ହାତ ଉଠେଇବ ନା ଚିହ୍ନିଛୁ ଚିହ୍ନିଛି ବାଉଁଶ ନୁଟା ଧରିକି ଧରିକି ପଳେଇ ପୁଲିସ ଖାଇଲେ ଖାଇ ଦେଇକି ଥୋଇଦିଅ ଆରେ ଆଇଲେ ମାନେ ଘରଣୀ କି କହିବାକୁ ସିଏ ବୋଧେ ଖଟୁଛନ୍ତି ଆମେ ବସି ଶୁଖିଲାରେ ବାଳିଆ ପିଟୁଛୁ